ଆଜି କରିବା ପନିର ଭର୍ତ୍ତା। ତ ପନିର ଭର୍ତ୍ତା ପାଇଁ ସର୍ବପ୍ରଥମେ ଆମେ ନେଇଯିବା ପନିର। ପନିରକୁ ଭଲ ଭାବେ ଗୁଣ୍ଡ କରିଦେବା ଆଉ କିଛି କ୍ୟାପ୍ସିକମ୍ ଆଉ ଟମାଟର ଆଉ ଆମର ଦରକାର ପଡ଼ିବ ପିଆଜ। ତ ପ୍ରଥମେ ଗୋଟେ କଢ଼େଇରେ ତେଲ ଟିକେ ନେବା ଆଉ ଫୁଟଣ ନେବା ଓ ପିଆଜ ଗୁଡ଼ିକୁ ଜାରି ନେବା ଭଲ ରୂପେ। ପିଆଜ ଗୁଡ଼ିକ ଜାରି ହେଲା ପରେ ତାପରେ ଆମେ କ୍ୟାପ୍ସିକମ୍ ଆଉ ଟମାଟରକୁ ଆଡ଼୍ କରିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଟମାଟର ପିଆଜ ଗୁଡ଼ାକ ବହୁତ ବଢ଼ିଆ ଭଲ ରୂପେ ଭାଜି ହେଇଯାଇଛି। ଏବେ ଆମେ ସାଇଡ଼ରେ ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ଏଥିରେ ଓଜାଡ଼ି ଦେବା ଓ କ୍ୟାପ୍ସିକମ୍ ଓ ପିଆଜକୁ ଭଲ ରୂପେ ଭାଜି ନେବା। ଆମେ ଯଦି ଏଠି ଚାହିଁବା, କିଛି ଲୁଣ ଆଡ଼୍ କରିପାରିବା। କିଛି ଲୁଣ ଆଡ଼୍ କରି ଆମେ ଏଠି ଭଲ ରୂପେ କ୍ୟାପ୍ସିକମ୍ ଓ ପିଆଜ ଗୁଡ଼ିକୁ ଭାଜି ନେବା। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ଆଉ କ୍ୟାପ୍ସିକମ୍ ଗୁଡ଼ାକ ବହୁତ ସୁନ୍ଦର ରୂପେ ଭାଜି ହେଇଯାଉଛି। ଭାଜି ହେଲା ପରେ ଆମେ ସେଥିରେ, ଦେଖନ୍ତୁ, ଏଠି ବହୁତ ବଢ଼ିଆ ରୂପେ ଭାଜି ହେଇଯାଇଛି। ପିଆଜ ଓ କ୍ୟାପ୍ସିକମ୍ ପୁରା ବଢ଼ିଆ ସେ ମିକ୍ସ ଅପ୍ ହେଇଯାଇଛି। ବର୍ତ୍ତମାନ ଆମେ ସାଇଡ଼ରେ କଟା ହେଇଥିବା ଟମାଟରକୁ ଏଡ଼୍ କରିଦେବା ଆଉ ତାକୁ ଭଲ ରୂପେ ଭାଜି ନେବା। ଭାଜି ନେଲା ପରେ ସେଥିରେ ଆମେ କିଛି ଲୁଣ ସ୍ୱାଦ ଅନୁସାରେ, ମାନେ ପନିର କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ନେଇଯିବା ଆଉ ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ନେଇଯିବା। ଆଉ ଯଦି ଆପଣଙ୍କ ଘରେ କିଛି ଆଭେଲେବୁଲ୍ ଅଛି ମସଲା, ମସଲାଟା ଅପସନାଲ୍, ଆପଣଙ୍କ ଇଚ୍ଛା, ଯଦି ନେଇପାରିବେ, ନ ବି ନେଇପାରନ୍ତି। ଏଠି ମୁଁ କିଛି ଗରମ ମସଲା ନେଇଛି ଆଉ ଏସବୁ ଜିନିଷକୁ ଭଲ ରୂପେ ଭାଜି ନେବା। ପୁଣି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଭଲସେ ଭାଜି ନେବା। ଭାଜି ହେଇ ସାରିଲା ପରେ ଆମେ ଟିକେ ନସନସିଆ ପାଇଁ, ଯେହେତୁ ରୁଟି ସାଙ୍ଗରେ ଖାଇବା ପାଇଁ, ଆମେ ଏଠି ଟିକେ ପାଣି ଏଡ଼୍ କରିବା। ପାଣି ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ଯାହା ବି ମସଲା ଆମେ ଦେଇଛେ, ସେସବୁ ଭଲ ରୂପେ ମିକ୍ସ ହେଇଯିବ। ତାପରେ ଆମେ ସାଇଡ଼ରେ ରଖିଥିବା ପନିରକୁ ସେଥିରେ ଏଡ଼୍ କରିଦେବା। ଏଠି ଆମକୁ ବେଶୀ ସମୟ ପନିରକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ପନିରକୁ ଜଷ୍ଟ ଖାଲି ସେ ମସଲା ସହିତ ଆମେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ବଢ଼ିଆ ସେ ହେଇଯାଇଛି ଆମର।